ଦୁର୍ଘଟଣାରେ ଜଣେ ମୃତ। କଟକ ଜିଲ୍ଲା ନିଶ୍ଚିତ କୋଇଲି ମେଡିକାଲ ଛକ ନିକଟରେ ତେଲ ଟ୍ୟାଙ୍କର ଧକ୍କାରେ ଯୁବକଙ୍କ ମୃତ୍ୟୁ। ଘଟଣାରୁ ଜଣାଯାଏ ଯେ ଅପରାହ୍ନ 4ଟା ସମୟରେ କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିତ କୋଇଲି ମେଡିକାଲ ଛକ ନିକଟରେ କେନ୍ଦ୍ରାପଡ଼ାରୁ କଟକ ଆସୁଥିବା ଏକ ତେଲ ଟ୍ୟାଙ୍କର ନିଶ୍ଚିତ କୋଇଲି ବଜାର ଅଭିମୁଖେ ଯାଉଥିବା ଏକ ପଲ୍ସର ମୋଟରସାଇକେଲରେ ଯାଉଥିବା ଦୁଇ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ରେ ବସିଥିବା ସ୍ଥାନୀୟ ଅଞ୍ଚଳ କେନ୍ଦୁପାଟଣାର ମନୁଆକାଣ୍ଡି ବୟସ 30 ଯାହାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଯାଇଥିଲା। ପୋଲିସ ପହଞ୍ଚି ମୃତ ଶବକୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିବା ସଙ୍ଗେ ସଙ୍ଗେ ତେଲ ଟ୍ୟାଙ୍କରକୁ ନିଜ ହେପାଜତରେ ରଖିଛି। ଏହି ଘଟଣା ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ନିଶ୍ଚିତ କୋଇଲରୁ ପତିତ ପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।